ପ୍ରଳୟଙ୍କରୀ ଫୋନି ପରେ ଅସଜଡ଼ା ପୁରୀ ଜିଲ୍ଲାର ମଣିଷ ତିଆରି କାରଖାନା। ବାତ୍ୟାର ଛଅ ମାସ ପରେ ବି ବଦଳିନି ପୁରୀ ସହର ଓ ଉପକଣ୍ଠର ସରକାରୀ ବିଦ୍ୟାଳୟର ମାନଚିତ୍ର। ମେ ତିନିର ସେହି ପ୍ରଳୟଙ୍କାରୀ ପବନରେ ଛାରଖାର ହୋଇଯାଇଥିଲା ଜିଲ୍ଲାର 11ଟି ବ୍ଲକର ଶତାଧିକ ଗାଁ। ଶ୍ରୀହୀନ ହେଲା ବାଲୁଖଣ୍ଡ। ବାତ୍ୟା ପରେ ଧୀରେ ଧୀରେ ସୁଧୁରୁଛି ଶ୍ରୀକ୍ଷେତ୍ରର ସିରି, କିନ୍ତୁ ସୁଧୁରିନି ଶିକ୍ଷା ବ୍ୟବସ୍ଥା। ବାତ୍ୟା ଫୋନିର ଛଅ ମାସ ପରେ ବି ପୁରୀ ଜିଲ୍ଲାରେ ପୁନରୁଦ୍ଧାର କାମ ସରିପାରିନି, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବଦଳିନି ଭଙ୍ଗା ସ୍କୁଲର ଭାଗ୍ୟ, ଭଗ୍ନ ସ୍ତୂପରେ ଗଢ଼ା ହେଉଛି ଭବିଷ୍ୟତ। ଭଙ୍ଗା ଦଦରା ଶ୍ରେଣୀଗୃହ ଓ ଶୌଚାଳୟରେ ମାଡ଼ିଲାଣି ବଣବୁଦା, ପିଲାଏ ବସିବାକୁ କ୍ଲାସରୁମ୍ ନାହିଁ। ଏଭଳି ସ୍ଥିତିରେ କୋର୍ସ କେମିତି ପୂରା ହେବ ତାକୁ ନେଇ ଚିନ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ପୁରୀର ନବକଳେବର ପାଇଁ ବଡ଼ ବଡ଼ ଯୋଜନା ହେଉଥିବା ବେଳେ ସ୍କୁଲ ମରାମତି ଉପରେ କେବେ ନଜର ପଡ଼ିବ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଆମେ ତ ଲେଖିକି ଦେଇଥିଲୁ ପ୍ଲସ୍ କହିଥିଲୁ ବି, ଆଉ ଏଇଠି ବର୍ତ୍ତମାନ ହୋଇଗଲାଣି ଛଅ ମାସ। ଛଅ ମାସ ଭିତରେ ଏପର୍ଯ୍ୟନ୍ତ ତାର ସମାଧାନ କିଛି ହୋଇପାରିଲାନି, କାହିଁକିନା ବଡ଼ ସ୍କୁଲ, ମିଶନଟା ବଡ଼ ସ୍କୁଲ, ତେଣୁ ପିଲା ସଂଖ୍ୟା 293 ପିଲା। 293 ପିଲାକୁ ମାତ୍ର ତିନୋଟି ବଖରା ଘର, ସେପଟେ ହାଇସ୍କୁଲର ଦୁଇ ବଖରା ନେଇଛୁ। ଆମର ସବୁ ପାଚିରି ବୁଝି ଯାଇଛି, କାହାର ପାଇଖାନା ଭାଙ୍ଗି ଯାଇଛି, କାହାର ପିଇବା ପାଣି ନାହିଁ, କାହାର ଶୌଚାଳୟ ନାହିଁ, କାହାର ସ୍କୁଲ ଘର ବସିବା ପାଇଁ ପାଠ ନାହିଁ, ପିଲା ଗଛ ମୂଳେ ବସୁଛନ୍ତି। ତେଣୁ ଶିକ୍ଷାମନ୍ତ୍ରୀ ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇକରି ଯୁଦ୍ଧକାଳୀନ ଭିତରକୁ ତିଆରି କରିବା କଥା। ଛଅ ମାସ ପଳେଇଲା ଏପର୍ଯ୍ୟନ୍ତ ସେମାନେ ଚିନ୍ତା କରିନାହାନ୍ତି। କେତେକ ସ୍ଥାନରେ ପୁନରୁଦ୍ଧାର ତ ହୋଇଛି, ହେଲେ ତା ବି ନହେଲା ଭଳି। ବାତ୍ୟା ପରେ ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶୌଚାଳୟ ପୁନଃନିର୍ମାଣ ହୋଇଛି, ହେଲେ ସେଥିରେ କବାଟ ଲାଗିନଥିବାରୁ ବ୍ୟବହାରରେ ଆସୁନି। ଏଥିଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରୀ। ସେପଟେ ପିପିଲ ମିଶନ ଏମ୍ଇ ସ୍କୁଲ ଓ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ବିପଦ ସଂକୁଳ କୋଠାରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରୀ। ଫନି ହେବା କାରଣରୁ ଚାରିଆଡ଼ ଭାଙ୍ଗି ଯାଇଛି, ପାଚିରିକା ମଧ୍ୟ ଭାଙ୍ଗି ଯାଇଛି, ଟଏଲେଟ୍ର ବି ଭାଙ୍ଗି ଯାଇଛି, ଯାହାଦ୍ୱାରା ଆମେ ବାଥରୁମ୍ ଯାକ ଅସୁବିଧା ସମ୍ମୁଖୀନ ହେଉଛୁ, ଅସୁରକ୍ଷିତ ମଧ୍ୟ ମନେ କରୁଛୁ ଯେହେତୁ ଆମେ ଝିଅ ପିଲା। ତା'ପରେ ରୁମ୍ ସବୁ ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଆମେ ଦୁଇଟା ରୁମ୍ରେ ତିନିଟା କ୍ଲାସ୍ ଦୁଇଟା କ୍ଲାସ୍ ହେଇ ବସୁଛୁ। ଯେହେତୁ ଭଡ଼ା ଘରେ ଚାଲିଛି, ସ୍କୁଲ୍ର ରିପେୟାର କିଛି ହେଇପାରୁନି, ଆଉ କୌଣସି ରିପେୟାର ଦେବା ଯୋଗୁଁ ଆସ୍ତେ ଆସ୍ତେ ଘର ନଷ୍ଟ ହୋଇଯାଉଛି, ତେଣୁ ପିଲା ସଂଖ୍ୟା କମୁଛି ଆଉ। ହସନ ଯେହେତୁ ଖୋଲା ତ ଅଛି ନା, ତେଣୁ ସମସ୍ତେ ପଶୁଛନ୍ତି ଆ ଭିତରେ, ଆଉ ଯେହେତୁ ପାଚେରୀ ନାହିଁ, ପୁରା ଖୋଲା ବର୍ତ୍ତମାନ। ପୁରୀ ଜିଲ୍ଲାରେ ସରକାରୀ ସ୍କୁଲ ଭିତ୍ତିଭୂମି ନୈରାଶ୍ୟଜନକ ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ସେପଟେ ପ୍ରାଥମିକତା ଆଧାରରେ ଫୋନି ବିପର୍ଯ୍ୟସ୍ତ ସ୍କୁଲର ମରାମତି ଚାଲିଛି। ବିପଦ ସଂକୁଳ ସ୍କୁଲକୁ ତୁରନ୍ତ ନିକଟସ୍ଥ ବିଦ୍ୟାଳୟରେ ମର୍ଜର କରାଯିବା ସହ ଭିତ୍ତିଭୂମି ବିକାଶ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବୋଲି କହିଛନ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ। ବହୁତ କାମ କରିବାର ଅଛି, ଇନଫ୍ରାଷ୍ଟ୍ରକ୍ଚର ଫାଷ୍ଟ ଦେଖିଲା ପରେ ଆମେ କ୍ୱାଲିଟି ସାଇଡ଼୍ରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେବୁ। ଲେକିନ୍ ସଟେନ୍ଲି ସବୁ ଜାଗାରେ ଲିଡରସିପ୍ ଦରକାର ହୁଏ, ବ୍ଲକ୍ ଲେଭେଲ୍ ଲିଡରସିପ୍। ବେସିକ୍ ଇସ୍ୟୁଜ୍ ଆମେ ଆଡ୍ରେସ୍ କଲା ପରେ ନ୍ୟୁ ଇୟର୍ରୁ ୱିଲ୍ କନ୍ସନ୍ଟ୍ରେଟ୍ ଅନ୍ କ୍ୱାଲିଟି ଏଜୁକେସନ୍। ହଁ, ସେ ସ୍କୁଲରେ ଆମର ଦେଖାଯାଇଛି, ସେ ସ୍କୁଲଟା ତା'ର ନିଜସ୍ୱ ଜାଗା ବି ନାହିଁ, ଆଉ ବିଲ୍ଡିଂ ବି ଟିକେ ଖରାପ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି। ସେ ସ୍କୁଲରେ ପ୍ରପୋଜାଲ୍ ଦିଆହେଇଛି କି ବର୍ତ୍ତମାନ ଗାର୍ଲସ୍ ହାଇ ସ୍କୁଲ ସହିତ ସେଇଟା ମର୍ଜ କରାଯିବ, ତାପରେ ପିଲାମାନେ ସେଫ୍ଲି ପାଠ ପଢ଼ିବେ। ଫୋନିରେ କ୍ଷତିଗ୍ରସ୍ତ ସ୍କୁଲର ଶୀଘ୍ର ମରାମତି ଓ ପାଠପଢ଼ା ବ୍ୟବସ୍ଥା ନକଲେ ପିଲାଙ୍କ ପରୀକ୍ଷା ଉପରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।